ଫେଲ୍ ମାରିଛେ ରାଜ୍ୟ ସରକାରଙ୍କର ସର୍ବଶିକ୍ଷା ଅଭିଯାନ। ପଢ଼ବାକେ କ୍ଲାସରୁମ୍ କି ପଢ଼ାବାକେ ମାଷ୍ଟର ନାଇନ। 23 ବର୍ଷର ସ୍ଥିର ସରକାରର ବିକାଶର ଡିମ୍ଡିମା ପିଟୁଥିବାର ବେଲକେ ଟିଟିଲାଗୁଡ଼ୁ ସାମ୍ନା କେଇଛେ ଶିକ୍ଷା ବ୍ୟବସ୍ଥାର ଅଶ୍ଳୀଳ। ଦେଖନ୍ତୁ ରିପୋର୍ଟ। ଶହେ ପିଲାଙ୍କୁ ମାତ୍ର 2 ଜଣ ମାଷ୍ଟର, ଇଟା କେ ରାଜ୍ୟ ସରକାରଙ୍କର ଉନ୍ନତ ଶିକ୍ଷା ବ୍ୟବସ୍ଥାର ଝଲକ। 23 ବର୍ଷର ସ୍ଥିର ସରକାର ନେ ଇଟା କେ ଶିକ୍ଷାର ବିକାଶ। ଶିକ୍ଷକ ନାଇଥିଲେ ସ୍କୁଲ ଥାଇକି କାଏ ଲାଭ। ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ସଇଁତଲା ଚାମ୍ପଦର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଦୁରୁଷ। ପହିଲାନୁ 8 କ୍ଲାସ ତକ ଥିବାର ସ୍କୁଲ ନେ ପାଠ ପଢ଼ୁଛନ୍ ମାତ୍ର 2 ଜଣ ମାଷ୍ଟର। ଇନ ପିଲା କେନ୍ତା ପାଠ ପଢ଼ୁଥିବେ ଖାଏ ଚିନ୍ତା କରି ଦେଖୁନ। ପରିସ୍ଥିତି ଏନ୍ତା ଯେ ମାଷ୍ଟର ଅଭାବ ଲାଗି ଉପର ଶ୍ରେଣୀର ଛାତ୍ରଛାତ୍ରୀ ତଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ଉଛନ୍। ଖାଲି ସେତ୍କି ନାଇଁ, ସେ ଗୋଟେ ଘରେ ପଢ଼ୁଛନ୍ ପହିଲାନୁ 5 କ୍ଲାସ ତକ ଛାତ୍ରଛାତ୍ରୀ। ରାଜ୍ୟ 23 ବର୍ଷ ଧରିକିନା ଶାସନ୍ତି ଅଛେ ବିଜେଡି ସରକାର, ହେଲେ ବିକାଶ କେତେ ହେଇଛେ ଇ ଦୁରୁଷି କହି ଦେଉଛେ। ଆମ ସ୍କୁଲରେ 2 ଜଣ ଶିକ୍ଷକ ଅଛନ୍। ଆମର୍ ସ୍କୁଲରେ 2ଟା ଟିଚର୍ ଅଛନ୍, ଗୋଟିଏ ଅଫିସ୍ କାମରେ କଲେ ଗୋଟିଏ ପଢ଼ଉଛନ୍। ଆମର୍ ସ୍କୁଲରେ ଶିକ୍ଷକଙ୍କ ଅଭାବ, ପାଠ ପଢ଼ାନେ ଅସୁବିଧା ହଉଛେ। ଇଆଡ଼େ ସରକାର ଖାଲି କାଗଜ ବିକାଶ ବିକାଶ କହୁଛନ୍, ଶିକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭୁଲି ପଡ଼ିଛେ, କିଛି ବିକାଶ ନାହିଁ, ଖାଲି କାଗଜ କଲମରେ ବିକାଶ ଚାଲିଛେ। ଆଗାମୀ ଦିନରେ ଯଦି ଶିକ୍ଷା ବ୍ୟବସ୍ଥା ଠିକ୍ ନାଇଁ ହେବା, ସ୍କୁଲରେ ଟିଚର୍ ନାଇଁ ହେବା, ବେଲେ ଭାରତୀୟ ଜନତା ପାର୍ଟି ରାଜସ୍ଥାନ ଓହ୍ଲା ହେବା, ଆର୍ ତାର୍ ଲାଗି ପୁରା ସମ୍ପୂର୍ଣ୍ଣ ଟିଟିଲାର ପ୍ରଶାସନ ଦାୟୀ ରହିବା। ଇ କିଛି ବଛର ହେବା 5T ରାଇଜ୍ନେ ଶିକ୍ଷା ଭିତ୍ତିଭୂମି ମଜବୁତ କରୁଥିବାର ଡିମ୍ଡିମା ପିଟୁଛନ୍ ରାଜ୍ୟ ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚା କରିକିନା କାନ୍ଥିନେ ରଙ୍ଗାର ପ୍ଲାଷ୍ଟର ମାରିକିନା ଉନ୍ନତ ଶିକ୍ଷା ଯୋଗାଉଥିବାର ଦାବି ବିଲ୍ କରୁଛନ୍, ହେଲେ ଏଇ ଦାବି ପଛର ଅଶ୍ଳୀଳ ଦେଖି ନେଉନ୍। ଇ ନେଇକିନା ବହୁତ ଥର ଗାଁ ଲୋକେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖେ ଲିଖିତ ଅଭିଯୋଗ କରିଛନ୍, ହେଲେ କିଛି ଫାଇଦା ନାଇଁ ନ। ଟିଚର୍ ଅଫିସ୍ କାମ କଲେ ଆଉ ଗୋଟେ ଟିଚର୍ ପଢ଼ାସନ୍, ଯେ କମ୍ କମ୍ ପଢ଼ା ପାରସନ୍, ସେଥିଲେ ଆମକୁ ଟିଚର୍ ଦରକାର। କେବଳ 2 ଜଣ ଶିକ୍ଷକ ଶିଖାଇଥିଲି, ମୋ ସହିତ ଆଉ ଜଣେ ସହ ଶିକ୍ଷକ ଅଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 101 ପିଲା, ଅଫିସ୍ କାମ ପୁଣି ତହିଁରୁ ବଳିକିରି, ତେଣୁକରି ଏଇ 2 ଜଣ ଶିକ୍ଷକ ମଧ୍ୟରୁ ଜଣେ ଯଦି ଅଧା ସମୟ ଅଫିସ୍ କାମରେ ଆମେ ରହିଲେ, ତାହେଲେ 1ରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାରେ ଖୁବ୍ ଅସୁବିଧା ହେଉଛି। ଆଗାମୀ ଦିନରେ ଆମର ଶିକ୍ଷକମାନଙ୍କର ରିକ୍ରୁଟମେଣ୍ଟ ମଧ୍ୟ ହେବାକୁ ଯାଉଛି, ତାପରେ ଫୁଲ୍ ଫ୍ଲେଜ୍ରେ ଶିକ୍ଷକ ଗୁଡ଼ାକ ପୂରଣ ହେଇଥିଲା। ପାଠ ପଢ଼ାବାକେ ଶିକ୍ଷକ ନାଇଁ ନ କି ପାଠ ପଢ଼ବାକେ କ୍ଲାସରୁମ୍ ନାଇଁ ନ, ଇଟା ବୋଧେ 23 ବର୍ଷର ସ୍ଥିର ସରକାର ଶିକ୍ଷାର ବିକାଶ। ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।